କଳାହାଣ୍ଡି ଜିଲ୍ଲାର ଅଧିକାଂଶ ଅଧିବାସୀ ହେଉଛନ୍ତି ଆଦିବାସୀ ସମ୍ପ୍ରଦାୟ। ପଶ୍ଚିମ ଓଡ଼ିଶାରେ ବହୁ ପୁରାତନ କାଳରୁ ବିଭିନ୍ନ ଜାନିଯାତ୍ର ପର୍ବପର୍ବାଣି ପାଳିତ ହେଉଛି। ବହୁଳ ଭାବେ ପାଳିତ ହେଉଥିବା ମୁଖ୍ୟ ପର୍ବ ହେଉଛି ନୂଆଖାଇ। ଏହାସହ ଖଣ୍ଡାବସା, ଛତରଯାତ୍ରା, ଆମନୁଆ, ସେମିନୁଆ, କାନ୍ଦୁଲ ନୂଆ, ଡୁମେର ନୂଆ, ଘଣ୍ଟଯାତ୍ରା, ଉଆଁସ, ପୁନି ବୋଲି ଅନେକ ପର୍ବ ରହିଛି। ତେବେ ଭାଦ୍ରବ ମାସରେ ପଡ଼ୁଥିବା ଅମାବାସ୍ୟାକୁ ଆଜି ଧୁମ୍ଧାମ୍ରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ପାଳନ କରାଯାଇଛି। ଆଜି ଜିଲ୍ଲାର ବିଭିନ୍ନ ସ୍ଥାନରେ ଘରେ ଘରେ ପାଳନ କରାଯାଉଛି। ସାଧାରଣତଃ ଏହି ଅମାବାସ୍ୟାକୁ ସପ୍ତପୁରୀ ଅମାବାସ୍ୟା ବା ପୋରା ଉଆଁସ କୁହାଯାଏ। আচ্ছা যে আজ যে সপ্তপুরী অমাবাস্যা বা পশ্চিম ওড়িশার কৃষিভিত্তিক পর্ব পোরা উঁয়াশ বিষয়ে ঠিক কহন আজ্ঞা, কেনা পালন করছন লোক, কেনা এটা হেসন ঠিক কহন। আমার পূর্বপুরুষা যেটা করে আসিছি আমার পালনটা পোরা উঁয়াশ বলে পূর্বপুরুষা যেটা আমার চলেছেন আমার দেবাদেবী আমার মা আশীর্বাদ পুরা চগা যাইছি সে হিসাবে পূর্বপুরুষা হিসাবে আমার পালনটা করছি। ବେଲେ ଯେନ୍ ମାଟି ଘୋଡ଼ା ଆର୍ ଯେନ୍ କାଠର ଘୋଡ଼ା ଇଟା ମାନେ ଯେନ୍ କରସନ୍ ଆର୍ ଯେନ୍ କଣି ବୁଚା ମାନେ ଖେଲସନ୍ ଏଟା ଦେବୀ ଦେବା ଦେବତାକେ ଯେନ୍ ଚଗାସନ୍ ତ କେନ୍ତା ଶ୍ରଦ୍ଧା ଗିର୍ଦ୍ଧା ହିସାବରେ ଚଗାସନ୍ ଆର୍ ସେଇ ବିଷୟରେ ଟିକେ କହୁନ। ଆମର୍ ଯେନ୍ଟା ପୂର୍ବପୁରୁଷା ଦେବୀ ଦେବୀ ଅଛି ଯାହା ଘରେ ଏବେ କିଏ ମାଆ ଯେନ୍ଟା ଜଗଦମ୍ବା ଅଛି ଯେନ୍ଟା ମା ଠାକୁରାଣୀ ଅଛି ସେ ତାର୍ ହିସାବରେ ସେ ଯେନ୍ଟା ଘୋଡ଼ା ଚଢ଼ସି ସେଟା ଘୋଡ଼ା ଚଢ଼ି କରି ଆସସନ୍ ଯେନ୍ଟା ବୁଲ ଚଗା ଯାଇଛି ସେ ମା ଜଗତ ଜନନୀ ବସ୍ତାରେ ଠାକୁରାଣୀ ବସ୍ତାରେ ଘୋଡ଼ା ଚଗା ଯାଇଛି। ଆଜିର ଏହି ଦିନରେ ପୁରୀ ଜଗନ୍ନାଥ ମନ୍ଦିରରେ ବିଶେଷ ନୀତି ରହିଛି। ମଣିଷ ପ୍ରଥମରୁ ହିଁ ପ୍ରକୃତିର ଉପାସକ ଥିଲା। ଏବେ ବି ଏହି ଜିଲ୍ଲାରେ ଲୋକେ ଗଛ, ପାହାଡ଼, ପଥର, ମାଟିକୁ ଦେବତା ରୂପେ ପୂଜା କରନ୍ତି। ଏହି ଦିନ ଗ୍ରାମାଞ୍ଚଳରେ ଛୋଟ ଛୋଟ ପୁଅ ପିଲାମାନେ କାଠ ତିଆରି ଘୋଡ଼ା ଓ ବଳଦ ଗାଡ଼ି ଚାଳନା ଖେଳରେ ମୌଜ କରିଥିବା ଦେଖିବାକୁ ମିଳୁଥିବା ବେଳେ ଝିଅ ପିଲାମାନେ ଘରକରଣୀ, ମାଟିପତ୍ର, ବାସନକୁସନ ଖେଳ ଖେଳନ୍ତି। আচ্ছা যে আজ যে পোড়া উঁয়াশ খেলুছ তো কেনটা কিনা খেলস? এটা এটা সকালে আমি মাকে লিয়া চিরা পাগি মগাইছু আর সব সাংসাথী করি একা সাঙ্গে খেলি করি লোকর ঘরকে আমি গাঁ যাইছু আর সেমানে বি আমার ঘরকে গাঁ আসি করি আর তাকে সব পালন করছু। এটা এবার নুহে পূর্বকালর এ পরম্পরা পালি আসুছু। আচ্ছা এই যে পিলা মানে ঘিসন ঘোড়া গাড়ি তো তোম মানে কেনটা কিনি কিনা খেলস? আমি এটা কণি বুঝিকে সবকে সজাই করি সুন্দর ভাবে সমস্ত সব ভাই আমার সাংসাথী মানকে ডাকি করি গোটে ঘরে সজবাজ করে সমস্ত ডাকি করে খেলি করি আমি সাঙ্গ মান ঘরক যাই করে গাঁজি করে আসু সে আমার ঘরকে আসি করে এটা মিলিমিশি করে সব খেলি করে এই উৎসবকে আনন্দরে করছি। আচ্ছা পিঠা পনা বি করছ কে? হ্যাঁ। ଦେବତାଙ୍କ ଉଦ୍ଦେଶ୍ୟରେ ଲିଆ ପିଠା ତିଆରି କରି ପୂଜା କରାଯାଏ। ଝିଅମାନେ ମାଟି ପାତ୍ରରେ ବିଭିନ୍ନ ବ୍ୟଞ୍ଜନ ରନ୍ଧନ ଖେଳୁ ଖେଳୁଥିବାବେଳେ ପୁଅ ପିଲାମାନେ ଲିଆ ପିଠା କାଠ ଗାଡ଼ି ଉପରେ ରଖି ଗାଁକୁ ଯିବାର ଖେଳ ଖେଳନ୍ତି। ଲୋକେ ସାତ ଘରୁ ସାତୋଟି ପିଠା, ସାତ ଘରୁ ପନିପରିବା ସଂଗ୍ରହ କରି ଦେବତାଙ୍କୁ ଅର୍ପଣ କରନ୍ତି। ଅନେକ ମତରେ କଳାହାଣ୍ଡି ଜିଲ୍ଲାରେ ବୀରମାନଙ୍କର ଗାଥା ରହିଛି, ତେଣୁ ଘୋଡ଼ା ମଧ୍ୟ ବୀରର ଚିହ୍ନ। ତେଣୁ ଜିଲ୍ଲାର ବୀରମାନଙ୍କ ଉଦ୍ଦେଶ୍ୟରେ ଏହି ଘୋଡ଼ା ଗାଡ଼ି ଟଣାଯାଏ ବୋଲି କହିକି କହିଥାନ୍ତି। ଏହି ପର୍ବରେ କାଠ କାରିଗର ଓ ମାଟି କାରିଗରମାନେ ଖେଳନା ବିକ୍ରି କରି ବେଶ୍ କିଛି ଟଙ୍କା ରୋଜଗାର କରନ୍ତି। ହେଲେ କରୋନା ମହାମାରୀ ଯୋଗୁଁ 2 ବର୍ଷ ହେଲା ତାହା କମିଯାଇଛି। ବର୍ତ୍ତମାନ ଟିକେ ନିୟମ କୋହଳ ହୋଇଥିବା ଯୋଗୁଁ ବଜାରରେ କିଛି ବିକ୍ରି ହୋଇଥିବା ସାଙ୍ଗକୁ ଘରେ ଘରେ ଖେଳିଥିବା ଦେଖିବାକୁ ମିଳିଛି। ନା କେନା ବନା ବିଷୟ ଭିତର ରଣା ଏଇଟା ଯେନ୍ ଆଜି ଆଇଛନ୍ ହାତୀ ଘୋଡ଼ା ଆଜ୍ଞା ଯେନ୍ କଚି ବୁଚି ପରାଟା ଏଇଟା କେଁଥିର୍ ଲାଗି ଆଇଛନ୍? ଏଇଟା ଆଜ୍ଞା ଆମର ପୂର୍ବପୁରୁଷାନୁ ଚାଲିଛେ
ଆମର ଗୋଟେ ଏଇଟା ନୂଆଖାଇ ପର୍ବ ନା ଏଇଟା ପୁରା ମାସ ପୁରା ମାସରେ ଏଇଟା ବର୍ଷକେ ଥରେ ଏଇଟା ମାନେ ବିକ୍ରି ଚାଲିଛି ଆର ଆମର ଦେବୀ ଦେବତା ନାକି ସବୁ ଲାଗ୍ସି ଏଇଟାର ଭଲ ଦୁଇ ପଇସା ମିଳୁଛେ ହେନ୍ତି ତ ଆଜ୍ଞା ମିଳୁଛେ ଯେ ସବୁ ଦୁଇ ପଇସା ମିଳୁଛେ ହେନ୍ତି ତ ଭୁତି ତ ଆଠ ଦିନ ଦଶ ଦିନ ବନେଇଲେ ଆମକେ ହେ ମିଳୁଛେ ଆରୁ ସାମାନ ତ ଏବେ ହେନ୍ତି ତ ଦିନେ ସବୁ ତ ରେଟ୍ ହେଇଗଲା ତମର ନାଁ କେନା ମୋର ନାଁ ପୂର୍ଣ୍ଣଚନ୍ଦ୍ର ରଣା ଏଇଟା ଆଜି କ'ଣ ଆଣିଛ ଏଇଟା ପୁରା ସାମାନ ଆଣିଛ ପୁରା ସାମାନ ନେ କାଁ କାଁ ଲାଗ୍ସି ବଳଦ ଲାଗ୍ସି କୁଣି ବୁଛି ଲାଗ୍ସି ହାଣ୍ଡି ବି ଲାଗ୍ସି ଯେ ଯେତେ ସବୁ ସାମାନ ତିଆରି କରୁଛ ଏଇଟା କେଁ ତି ମାଟି ନା କି କେଁ ମାଟି ନା ମାଟିରେ ଯେ ଏଇ ବର୍ଷ ଠିକ୍ ବେପାର ଅଛେ ଏ ବର୍ଷ ଲକଡାଉନ ହେଲା ତ କିଛି ନେଇ ନା ଏବେ ଏବେ ଦୁଇ ଦିନ ବଜାର ବସିଲା ବିକୁଛୁ କଳାହାଣ୍ଡି ଜିଲ୍ଲାରୁ ଆମ ଜିଲ୍ଲା ପ୍ରତିନିଧି ପାରିଲା ଦୁର୍ଗାଙ୍କ ରିପୋର୍ଟ ସକାଳ ଖବର।